ସମସ୍ତଙ୍କୁ ନମସ୍କାର। ଆଜିର ବିଷୟବସ୍ତୁ ହେଉଛି ପୃଥିବୀ, ଦ୍ୱିତୀୟ ପୃଥିବୀ ଓ ଅଦୃଶ୍ୟ ପୃଥିବୀ କ'ଣ? ଏହା ବିଷୟରେ ନିହାତି ଜାଣିବା ଆବଶ୍ୟକତା କାହିଁକି? ଆମେ ଯେଉଁ ଗ୍ରହରେ ବସବାସ କରୁ, ଆମେ ଯେଉଁଠି ବଞ୍ଚି ରହିଥାଉ, ତାହାକୁ ସାମଗ୍ରିକ ଭାବରେ ପୃଥିବୀ ବୋଲି କୁହାଯାଏ। ଆମେ ଯେଉଁ ପୃଥିବୀରେ ବସବାସ କରୁ, ଏହା ହେଉଛି ନିର୍ଜୀବ ସଜୀବ ବସ୍ତୁମାନଙ୍କର ଏକ ସମ୍ମିଶ୍ରଣ। ବୃକ୍ଷଲତା, ଜୀବଜନ୍ତୁ, ଧାତୁ ଅଧାତୁ, ଶିଳାଖଣ୍ଡ, ଗ୍ୟାସୀୟ ପଦାର୍ଥ ଇତ୍ୟାଦି ସାମଗ୍ରିକ ଭାବରେ ଏ ପୃଥିବୀ ଗଠିତ ଅଟେ। ଏଠାରୁ ଆମେ ସବୁ ପ୍ରକାର ସୁବିଧା ସୁଯୋଗ ପାଇ ଜୀବନ ଧାରଣ କରିଥାଉ ଏବଂ ଏହାକୁ ଆମେ ଈଶ୍ୱରଙ୍କ ସୃଷ୍ଟି ବୋଲି ବିଚାର କରିଥାଉ। ଏହା ପୃଥିବୀ ଅଟେ। କିନ୍ତୁ ଏହି ପୃଥିବୀ ମଧ୍ୟରେ ଆଉ ଦୁଇଟି ପୃଥିବୀକୁ ଆମେ ଅନୁଭବ କରିବାର ଆବଶ୍ୟକତା ରହିଛି। ସେହି ଦୁଇଟି ପୃଥିବୀ ଏହି ପୃଥିବୀଠାରୁ ଭିନ୍ନ ନୁହେଁ, ଏହାରି ଭିତରେ ହିଁ ଅଛି। କିନ୍ତୁ ଦୁଇଟି କାର୍ଯ୍ୟକଳାପ ଅଦୃଶ୍ୟ ଭାବରେ ଘଟିଥାଏ ଏବଂ ତାହା ଖାଲି ଆଖିକୁ ଦେଖାଯାଏ ନାହିଁ। ତାହାକୁ ଅନୁଶୀଳନ କଲେ, ବିଚାର କଲେ, ଗବେଷଣା କଲେ ସେହି ପୃଥିବୀ ଦୁଇଟିକୁ ଆମେ ଭଲ ଭାବରେ ଜାଣିପାରିବା ଏବଂ ଅନୁଭବ କରିପାରିବା। ଉକ୍ତ ଦୁଇଟି ପୃଥିବୀକୁ ନାମକରଣ କରାଯାଇଛି ଦ୍ୱିତୀୟ ପୃଥିବୀ ଓ ଅଦୃଶ୍ୟ ପୃଥିବୀ। ଏହା ପୃଥିବୀଠାରୁ ଭିନ୍ନ ନୁହନ୍ତି। ଏହାରି ଭିତରେ ସଂଗଠିତ ହେଉଥିବା ବିଭିନ୍ନ କାର୍ଯ୍ୟକଳାପକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାହା ହେଲା ଦ୍ୱିତୀୟ ପୃଥିବୀ ଓ ଅଦୃଶ୍ୟ ପୃଥିବୀ। ପ୍ରଥମେ ବିଚାର କରିବା ଦ୍ୱିତୀୟ ପୃଥିବୀ କ'ଣ? ଦ୍ୱିତୀୟ ପୃଥିବୀ କହିଲେ ପୃଥିବୀ ମଧ୍ୟରେ ଯେଉଁ ସବୁ ଘଟଣା ଘଟି ମନୁଷ୍ୟ ସୁଖରେ ରହିପାରେ, ଖୁସିରେ ରହିପାରେ, ଆନନ୍ଦରେ ରହିପାରେ, ସଶକ୍ତ ହୋଇପାରେ, ଜୀବନ ଧାରଣ ମାନ ଉଚ୍ଚରେ ପହଞ୍ଚିପାରେ ଏବଂ ମାନ ସମ୍ମାନ ସହ ସାମାଜିକ ପ୍ରତିଷ୍ଠା ଲାଭ କରିପାରେ, ତାହାକୁ ଦ୍ୱିତୀୟ ପୃଥିବୀ ଭାବରେ ଏଠାରେ ବର୍ଣ୍ଣନା କରାଯାଇଛି। ଏହି ପୃଥିବୀ ମଧ୍ୟରେ ଯେଉଁମାନେ ଶିକ୍ଷା ଗ୍ରହଣ କରିଛନ୍ତି, ଭଲ ସ୍ୱାସ୍ଥ୍ୟ, ଭଲ ରୋଜଗାର, ଭଲ ସଂସ୍କାରବାନ ଏବଂ ସ୍ୱାଧ୍ୟାୟ, ପ୍ରାଣାୟାମ, ବ୍ୟାୟାମ ଇତ୍ୟାଦି କରି ଯେଉଁମାନେ ଶରୀରକୁ ସୁସ୍ଥ ରଖିଛନ୍ତି, ଉଚ୍ଚ ରୋଜଗାର କରିଛନ୍ତି, ସାମାଜିକ ପତିଆରା ସୃଷ୍ଟି କରିଛନ୍ତି, ମାନ ସମ୍ମାନ ବୃଦ୍ଧି କରିଛନ୍ତି, ଧନ ସମ୍ପତ୍ତିର ଅଧିକାର ହୋଇଛନ୍ତି, ସେମାନେ ଦ୍ୱିତୀୟ ପୃଥିବୀରେ ଅଛନ୍ତି ବୋଲି କୁହାଯିବ। ଉଦାହରଣ ସ୍ୱରୂପ ହେଲା ଆମର ଫିଲ୍ମ ଷ୍ଟାର, କ୍ରିକେଟର, ରାଜନେତା, ଶିଳ୍ପପତି, ପୁଞ୍ଜିପତି, ବ୍ୟବସାୟ, ଚାକିରି କରୁଥିବା ବ୍ୟକ୍ତିମାନେ, ସରକାରୀ ହେଉ କିମ୍ବା ବେସରକାରୀ ହେଉ, ଅର୍ଥାତ୍ ଯେଉଁମାନେ ସବୁ ଆର୍ଥିକ ସ୍ୱଚ୍ଛଳ ବର୍ଗର ଲୋକମାନେ, ଯେଉଁମାନଙ୍କର ଆର୍ଥିକ ଅସୁବିଧା ଜୀବନରେ ନାହିଁ, ଯେଉଁମାନେ ଶିକ୍ଷା ଗ୍ରହଣ କରିଛନ୍ତି, ଯେଉଁମାନେ ଏକ ଭଲ ପରିବେଶରେ ବସବାସ କରୁଛନ୍ତି, ତାହାକୁ ଆମେ ଦ୍ୱିତୀୟ ପୃଥିବୀ ବୋଲି କହିବା କିଛି ଭୁଲ ହେବ ନାହିଁ। ସେମାନେ ଏହି ପୃଥିବୀରେ ଯଦିଓ ବସବାସ କରୁଛନ୍ତି, ସେମାନେ କିନ୍ତୁ ଅନ୍ୟ ଯେତେ ସବୁ ଆମର ଅଧିକାଂଶ ଲୋକ ଅବହେଳିତ, ପଛୁଆ, ନିଷ୍ପେଷିତ, ଅସ୍ପୃଶ୍ୟ ଲୋକଠାରୁ ଏମାନେ ଭିନ୍ନ। ଏମାନଙ୍କ ଜୀବନ ଧାରଣର ମାନ ଉଚ୍ଚ କୋଟିର ଅଟେ। ଏହାକୁ ସେଥିପାଇଁ ଏଠାରେ ଦ୍ୱିତୀୟ ପୃଥିବୀ କୁହାଯାଇଛି। ଦ୍ୱିତୀୟ ପୃଥିବୀରେ ବସବାସ କରୁଥିବା ଲୋକଙ୍କ ସଂଖ୍ୟା ବହୁତ କମ୍ ଏବଂ ଏହି ଦ୍ୱିତୀୟ ପୃଥିବୀକୁ ପହଞ୍ଚିବା ପାଇଁ ଆମକୁ ଅନେକ କିଛି ପରିଶ୍ରମ କରିବାକୁ ପଡ଼ିବ। ଆମକୁ ସଂସାରକୁ ଲକ୍ଷ୍ୟ କରିବାକୁ ପଡ଼ିବ ଏବଂ ସମୟକୁ ଜଗିବାକୁ ପଡ଼ିବ। ଯଦି ଦ୍ୱିତୀୟ ପୃଥିବୀରେ ବସବାସ କରିବାକୁ ଚାହୁଁଛନ୍ତି, ତାହେଲେ ଏଠାରେ କେତୋଟି କାର୍ଯ୍ୟ କରିବା ପାଇଁ ପରାମର୍ଶ ଦିଆହେଇଛି। ପ୍ରଥମ କାର୍ଯ୍ୟ ହେଲା ନିଶ୍ଚିତ ଭାବରେ ଶିକ୍ଷା ଗ୍ରହଣ କରନ୍ତୁ, ଅର୍ଥାତ୍ ଶିକ୍ଷିତ ହୁଅନ୍ତୁ। ଦ୍ୱିତୀୟ କାରଣ ହେଲା ବା ଦ୍ୱିତୀୟ ପରାମର୍ଶ ହେଲା ରୋଜଗାର ବୃଦ୍ଧି କରନ୍ତୁ, ରୋଜଗାରକୁ ସୁନିଶ୍ଚିତ କରନ୍ତୁ, ରୋଜଗାରକୁ ଦୀର୍ଘସ୍ଥାୟୀ କରନ୍ତୁ। ତୃତୀୟ ପରାମର୍ଶ ହେଲା ବୈଜ୍ଞାନିକ ପଦ୍ଧତିକୁ ଆପଣାନ୍ତୁ, ଟେକ୍ନିକାଲି ଯାଆନ୍ତୁ, ସାଇଣ୍ଟିଫିକାଲି ଯାଆନ୍ତୁ, ପରିବର୍ତ୍ତିତ ସମାଜ ସହିତ ଖାପ ଖାଇ ଉପରକୁ ଲକ୍ଷ୍ୟ କରନ୍ତୁ। ଚତୁର୍ଥ ବିନ୍ଦୁ ହେଲା ନିଜକୁ ସୁରକ୍ଷିତ ରଖି ବା ନିଜକୁ ପ୍ରଥମେ ସଂଯମତା ଅବଲମ୍ବନ କରି ଯଦି ଆମେ ଭାବ ବିଭୋଳ ନ ହୋଇ ଯଦି ଅଗ୍ରସର ହେବା, ନିଶ୍ଚିତ ଭାବରେ ଦ୍ୱିତୀୟ ପୃଥିବୀ ଆଡ଼କୁ ଅଗ୍ରସର ହୋଇପାରିବା। ଆମେ ସବୁବେଳେ ଗୋଟେ ନିମ୍ନ ମାନସିକତାରେ ବଞ୍ଚିଥାଉ।
ଅଳ୍ପରେ ସନ୍ତୁଷ୍ଟ ହୋଇଥାଉ ତାହା କେବେ ବି ଦ୍ୱିତୀୟ ପୃଥିବୀରେ ପହଞ୍ଚାଇ ପାରିବ ନାହିଁ। ଆମକୁ ଅନେକ କୁସଂସ୍କାର, ଅନ୍ଧବିଶ୍ୱାସ ଏବଂ କିଛିଟା ଭୁଲ ପରମ୍ପରାକୁ ତ୍ୟାଗ କରିବାକୁ ପଡ଼ିବ। ଯେମିତିକି କିଛି ଜାତି ପ୍ରଥା ଏବଂ ଅନ୍ଧବିଶ୍ୱାସକୁ ତ୍ୟାଗ କରି ଆମକୁ ସମାଜର ଉଚ୍ଚସ୍ତର ଲୋକକୁ ଲକ୍ଷ୍ୟ କରି ଗୋଟେ ସୁନିଶ୍ଚିତ ଜୀବନ କରିବା ପାଇଁ ଗୋଟେ ଭଲ ଘର ଟିକେ ବା ଗୋଟେ ପକ୍କା ଘର ଦରକାର। ଆଜିକା ଯୁଗରେ ଗୋଟେ ଗାଡ଼ି ଗୋଟିଏ ଦରକାର, ଅତି କମ୍ ସେ କମ୍ ଗୋଟେ 2 ହ୍ୱିଲର ଦରକାର। ଘରେ ଟିଭି ବା ମିନିମମ୍ ଯୋଉଗୁଡ଼ାକ ସବୁ ଆମର ୱାସିଂ ମେସିନ୍, ଏକ୍ୱାଗାର୍ଡ ଏସବୁ ଜିନିଷ ଗୁଡ଼ାକ ଆମକୁ ବ୍ୟବହାର କରିବାକୁ ପଡ଼ିବ। ତାହେଲେ ଯାଇକରି ଆମେ ଦ୍ୱିତୀୟ ପୃଥିବୀକୁ ଅଗ୍ରସର ହୋଇପାରିବା। ତେଣୁ ସାମଗ୍ରିକ ଭାବରେ କହିବାକୁ ଗଲେ ଦ୍ୱିତୀୟ ପୃଥିବୀ ହେଉଛି ଏକ ଉନ୍ନତ, ସମୃଦ୍ଧ, ସଶକ୍ତ ସମାଜ ବା ସୋସାଇଟି, ଯେଉଁମାନେ ସବୁ ପ୍ରକାର ସୁବିଧା ସୁଯୋଗ ପାଇଥାନ୍ତି ଏବଂ ତାଙ୍କର ଜୀବନ ଧାରଣ ମାନ ଅତି ଉଚ୍ଚ କୋଟିର ଅଟେ। ତେଣୁ ଦ୍ୱିତୀୟ ପୃଥିବୀ ପାଇଁ ସମସ୍ତେ ପ୍ରୟାସ କରିବା ଆବଶ୍ୟକ ଅଟେ। ପରବର୍ତ୍ତୀ ଆଲୋଚନା ହେଲା ଅଦୃଶ୍ୟ ପୃଥିବୀ। ଅଦୃଶ୍ୟ ପୃଥିବୀ କ'ଣ? ଏହା ଖାଲି ଆଖିକୁ ଦେଖାଯାଏ ନାହିଁ, କିନ୍ତୁ ଏହି ଅଦୃଶ୍ୟ ପୃଥିବୀର କାର୍ଯ୍ୟ ସବୁ ଲୋକ କରିଥାନ୍ତି। ଦ୍ୱିତୀୟ ପୃଥିବୀର ଲୋକ କରିଥାନ୍ତି ଏବଂ ଦ୍ୱିତୀୟ ପୃଥିବୀରେ ବସବାସ ନ କରୁଥିବା ଲୋକ ବି କରିଥାନ୍ତି। ଅର୍ଥାତ୍ ଧନୀ, ଗରିବ, ଦରିଦ୍ର, ନିଷ୍ପେଷିତ, ଉଚ୍ଚ ଶିକ୍ଷିତ, ଅଶିକ୍ଷିତ, ପ୍ରତିଷ୍ଠିତ ସମସ୍ତେ ଏହି ଅଦୃଶ୍ୟ ପୃଥିବୀର ଶିକାର ହୋଇଥାନ୍ତି। ଏହି ଅଦୃଶ୍ୟ ପୃଥିବୀକୁ ଜାଣିବା ପାଇଁ ହେଲେ ଆମକୁ ଅନୁଶୀଳନ କରିବା ଦରକାର ଏବଂ ଏହାଠାରୁ ବର୍ତ୍ତିବା ପାଇଁ କେତେଗୁଡ଼ିଏ ପଦକ୍ଷେପ ନେବା ଦରକାର, ଯାହା ଏହାର ଶେଷରେ କୁହାଯାଇଛି। ପ୍ରଥମେ ଆମେ କହିବା ସେହି ଅଦୃଶ୍ୟ ପୃଥିବୀଟି କ'ଣ? ଅଦୃଶ୍ୟ ପୃଥିବୀ ହେଉଛି ଏକ ପ୍ରକାର ସମାଜ ବା ପରିବେଶ ବା ଗୋଟିଏ ସ୍ଥାନ ଯେଉଁଠି ଈର୍ଷା, ବିଶ୍ୱାସଘାତକତା, ଘୃଣା, ପରଶ୍ରୀକାତରତା, ଗୋଡ଼ଟଣା, ରାସ୍ତା ଅବରୋଧ କରିବା, ସଂକୀର୍ଣ୍ଣ ମନୋଭାବ, ଧର୍ମାନ୍ଧତା, ଜାତିପ୍ରଥା, ଅନ୍ଧବିଶ୍ୱାସ ଇତ୍ୟାଦି ସବୁ ଭରି ରହିଛି ବା ଯେଉଁଠି ଉନ୍ନତିର ପ୍ରତିବନ୍ଧକ ସବୁ ରହିଛି ତାହାକୁ ଆମେ ଅଦୃଶ୍ୟ ପୃଥିବୀ କହିଥାଉ। ଅନେକ ଲୋକ ବାହାରକୁ ଚିକଣ କଥା କହିଥାନ୍ତି, ଭଦ୍ର କଥା କହିଥାନ୍ତି, ବହୁତ ମିଠା କଥା କହିଥାନ୍ତି। ଆମେ ସେଥିରେ ସବୁ ଖୁସି ହେଇଯାଇଥାଉ, ସେ ନିଜର ଭାବି ଦେଇଥାଉ ଏବଂ ସେହି କଥାକୁ ସମ୍ପୂର୍ଣ୍ଣ ଠିକ୍ ଭାବେ ଭାବି ଗ୍ରହଣ କରି ବିପଦର ସମ୍ମୁଖୀନ ହୋଇଥାଉ। କିନ୍ତୁ ସେହି ଚିକଣ କଥା ଭିତରେ ଏବଂ ମିଠା କଥା ଭିତରେ ଯେଉଁ ସବୁ ଭଲ ପରାମର୍ଶ ବୋଲି ବାହାରକୁ ହଠାତ୍ ଦେଖାଯାଏ, କିନ୍ତୁ ତା ଭିତରେ ଲୁଚି ରହିଥିବା ଈର୍ଷାକୁ ପ୍ରାୟ ଲୋକ ଜାଣିପାରନ୍ତି ନାହିଁ। ତା ଭିତରେ ବିଶ୍ୱାସଘାତକତାକୁ ଅନେକ ଲୋକ ଦେଖିପାରନ୍ତି ନାହିଁ। ଫଳରେ ଏହି ସବୁ କଥାରୁ ସେମାନଙ୍କର ପତନ ଘଟିଥାଏ। ଉଦାହରଣ ହେଲା, ଦେଶର ବଡ଼ ବଡ଼ ସ୍ୱାଧୀନତା ସଂଗ୍ରାମୀମାନେ, ପୃଥିବୀର ବଡ଼ ବଡ଼ ଦାର୍ଶନିକମାନେ ବି ଏହାର ଶିକାର ହୋଇଛନ୍ତି। ଏବେ ବି ପ୍ରତିଷ୍ଠିତ ସମ୍ଭ୍ରାନ୍ତ ସମ୍ପନ୍ନ ବ୍ୟକ୍ତିମାନେ, ବଡ଼ ବଡ଼ ମାଲିକମାନେ ବି ଏହାର ଶିକାର ହୋଇ ପତନରେ ସେମାନଙ୍କର ପତନ ଘଟିଥାଏ। ସକ୍ରେଟିସ୍, ଯୀଶୁଖ୍ରୀଷ୍ଟ, ଶହୀଦ ଲକ୍ଷ୍ମଣ ନାୟକ, ବୀର ସୁରେନ୍ଦ୍ର ସାଏ, ଭଗତ ସିଂ, ମଙ୍ଗଳ ପାଣ୍ଡେ, ସୁଭାଷ ଚନ୍ଦ୍ର ବୋଷ ବି ଏଥିରୁ ବର୍ତ୍ତି ନାହାନ୍ତି। ଏମାନଙ୍କୁ ବିଶ୍ୱାସଘାତକତା କରାଯାଇଛି, ନିଜ ଲୋକ ଦ୍ୱାରା ହିଁ କରାଯାଇଛି ଏବଂ ତାର ଫଳରେ ସେମାନଙ୍କର ଜୀବନ ଦୁଃଖମୟ ହୋଇଯାଇଛି। ସେମାନଙ୍କୁ ଅନେକ ନିର୍ଯାତନା ଦଣ୍ଡ ଦିଆଯାଇଛି। ଏଥିରେ ବଡ଼ ବଡ଼ ବୈଜ୍ଞାନିକ ମାନେ ବି, ବଡ଼ ବଡ଼ ଜ୍ଞାନୀ ଧନୀ ଲୋକମାନେ ବି ଏଥିରୁ ବର୍ତ୍ତି ନାହାନ୍ତି। କାରଣ କେବଳ ଭାବବିଭୋଳ ଏବଂ ସରଳ ବିଶ୍ୱାସୀ ଏବଂ ଅନ୍ୟଙ୍କୁ ସହଜରେ ଗ୍ରହଣ କରିନେବା, ନିଜକୁ ନିଜେ ସୁରକ୍ଷିତ ନ ରଖି ହଠାତ୍ ନିଆଁକୁ ଡେଇଁଲା ଭଳି ସମାଜରେ ଘଟୁଥିବା ଘଟଣାକୁ ଡେଇଁ ପଡ଼ିବା ବା ବିପଦକୁ ଡେଇଁ ପଡ଼ିବା ହେଉଛି ଏହି ଅଦୃଶ୍ୟ ପୃଥିବୀରେ ଶିକାର ହେବା। ତେଣୁ ଆମେ ଯଦି ଏ ଭିତରୁ ନ ବର୍ତ୍ତିବା ତାହେଲେ ଆମର ସମସ୍ତ କାର୍ଯ୍ୟ, ଯେତେ ଆମେ କର୍ମ କରିଛନ୍ତି, ଯେତେ କଷ୍ଟ ପଡ଼ିଛନ୍ତି, ଯେତେ ଅର୍ଜନ କଲେ ବି ସବୁ ଚୁରମାର ହେଇଯିବ। କେତେ ଧର୍ମ ଅର୍ଜିତ କାର୍ଯ୍ୟ ବି ଏହାକୁ ଅଟକାଇ ପାରିବ ନାହିଁ। ଏଠାରେ ଗୋଟେ ଉଦାହରଣ ନିଆଯାଉ, ଯେତେବେଳେ ଆମେ ଜମି କ୍ରୟ ବିକ୍ରୟ କରୁ, ସେତେବେଳେ ଯଦି ଆମେ କାଗଜ କଲମରେ ଯଦି ସବୁ କଥାକୁ ଯଦି ଟିକିନିଖି ହିସାବ କରି ବିଶ୍ଳେଷଣ କରି ଯଦି ଜାଗା ଜମି କ୍ରୟ ବିକ୍ରୟ ନ କରୁ, ଯଦି ଭାବବିହ୍ୱଳ ହୋଇ କରିଦେଉ, କିନ୍ତୁ ତା ଭିତରେ ଯେଉଁ ଠକାମିର ଶିକାର ହେଇଥାଉ ତାହା
ଠକିଥିବା ଲୋକକୁ ଅଧିକ କ୍ଷତି ପହଞ୍ଚାଇ ନଥାଏ, ବରଂ ଠକରେ ପଡ଼ିଥିବା ଲୋକର ବହୁତ କ୍ଷତି ଘଟେ। ସେହିପରି ବିବାହ ସମୟରେ ଗୋଟିଏ ପକ୍ଷ ଅନ୍ୟ ପକ୍ଷକୁ ଯେଉଁ ଭୁଲ ତଥ୍ୟ ଦେଇ ବିବାହ କରିଥାନ୍ତି, ସେଗୁଡ଼ାକର ପରବର୍ତ୍ତୀ ପରିଣାମ ଯାହା ଘଟେ କାହାକୁ ଅଛପା ନାହିଁ। ଉଭୟ ପରିବାର ବଂଶ ବଂଶ ଧରି ନଷ୍ଟ ହୋଇଯାଏ, ଜେନେରେସନ୍ ଖରାପ ହୋଇଯାଏ। ଜଣେ ଜଣଙ୍କ ଠାରୁ ଧାର ନେଇଥିବା ସମୟରେ ଯେଉଁ ମଧୁର କଥା କହି ନେଇଥାଏ, ତାହାକୁ ପରିଶୋଧ କଲାବେଳେ ଯେଉଁ ଝଗଡ଼ା ଉତ୍ପନ୍ନ ହୁଏ, କାହାକୁ ଅଛପା ନାହିଁ। ତେଣୁ ଆମେ ସବୁବେଳେ ଭାବବିହ୍ୱଳ ଠାରୁ ଦୂରେଇ ରହି ଏବଂ ମିଠା ମଧୁର ବଚନକୁ ପରଖି ତନଖି ଟିକିନିଖି ଯାଞ୍ଚ କରି ଯଦି ଆମେ କାର୍ଯ୍ୟରେ ଲଗାଇବା, ତାହେଲେ ଅଦୃଶ୍ୟ ପୃଥିବୀରୁ ବଞ୍ଚିପାରିବା। ତେଣୁ ଅଦୃଶ୍ୟ ପୃଥିବୀରୁ ବଞ୍ଚିବା ପାଇଁ ଏଠାରେ କେତୋଟି ପରାମର୍ଶ ଦିଆଯାଇଛି। ପ୍ରଥମ ପରାମର୍ଶ ହେଲା ନିଶ୍ଚିତ ଭାବରେ ଶିକ୍ଷା ଗ୍ରହଣ କରିବା। ଶିକ୍ଷା ହେଉଛି ଏକମାତ୍ର ଅସ୍ତ୍ର ଯେ ଅନ୍ଧକାରରୁ ଆଲୋକ ଆଡ଼କୁ ଟାଣି ଆଣିବ। ଦ୍ୱିତୀୟ ପରାମର୍ଶ ହେଲା ସଚେତନତା ରହିବା, ସତର୍କ ରହିବା, ସାବଧାନ ରହିବା। ଅନ୍ୟକୁ ଅନ୍ଧ ଭାବରେ ବିଶ୍ୱାସ କରିବା ନାହିଁ ଏବଂ ପରଖି ତନଖି ଯେକୌଣସି ଜିନିଷକୁ ଗ୍ରହଣ କରିବା ଉଚିତ ଅଟେ। ତୃତୀୟ ପରାମର୍ଶ ହେଲା ଆମେ ସବୁବେଳେ ଅନ୍ତର୍ମୁଖୀ ହେବା ଆବଶ୍ୟକ ଅଟେ। ଅନ୍ତର୍ମୁଖୀ ହେଲେ ଅଦୃଶ୍ୟ ପୃଥିବୀରୁ ବଞ୍ଚିପାରିବେ। ବହିର୍ମୁଖୀର ସ୍ଥାନ ଜୀବନ ସଂଗ୍ରାମରେ ନାହିଁ। ଯେଉଁମାନେ ବହିର୍ମୁଖୀ ହୋଇଛନ୍ତି ସେମାନଙ୍କର ନିଶ୍ଚିତ ଭାବରେ ବିପଦର ପରିମାଣ ବୃଦ୍ଧି ଘଟିଛି। ଚତୁର୍ଥ ହେଲା ଆମେ ଗୋଟେ ଲକ୍ଷଣ ରେଖା ଭିତରେ ବସବାସ କରିବା ଉଚିତ ଅଟେ। ଭଗବାନ ସମସ୍ତଙ୍କୁ ଗୋଟିଏ ଲକ୍ଷଣ ରେଖା ଭିତରେ ବାନ୍ଧି ରଖିଛନ୍ତି। ସମସ୍ତଙ୍କୁ ଗୋଟିଏ ପରିବାର ପରିବେଶ ଭିତରେ ଏବଂ ଗୋଟିଏ ସୀମା ଭିତରେ ତାଙ୍କର କଥାବାର୍ତ୍ତା ଚାଲିଚଳଣି ଏବଂ ବଞ୍ଚିବାର ଆଧାରକୁ ଦେଇଛନ୍ତି। ତାହାକୁ ଯିଏ ଅତିକ୍ରମ କରି ଯାଏ ତାହେଲେ ତାକୁ ନିଶ୍ଚିତ ବିପଦ ପଡ଼େ, ଯାହା ରାମାୟଣରେ ସୀତାଙ୍କୁ ବି ଭୋଗିବାକୁ ପଡ଼ିଥିଲା। ପଞ୍ଚମ ପଏଣ୍ଟ ହେଲା ଆମେ ବୈଜ୍ଞାନିକ ପଦ୍ଧତି ଆପଣେଇବା ଉଚିତ। ଯେମିତିକି ଆମର CCTV ଲଗାଇବା ଦରକାର। ଆମେ ଚୋରକୁ ଧରିବା ପାଇଁ ମନ୍ତ୍ର ପାଠ କଲେ ହେବ ନାହିଁ, ଆମକୁ CCTVର ଆବଶ୍ୟକତା ରହିଛି। CCTV ଲଗାଇଲେ ଆମ ଘରେ କେଉଁମାନେ ଚୋରି କଲେ କ'ଣ କଲେ ଜାଣିବା ଆମକୁ ସହଜ ହେବ। ସେଥିପାଇଁ ଆମର ବୈଜ୍ଞାନିକ ପଦ୍ଧତିର ଆବଶ୍ୟକତା ରହିଛି। ଏହା ଏକ ଉଦାହରଣ ହୋଇପାରେ, କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ସାଇଣ୍ଟିଫିକ ୱେରେ, ଲିଗାଲ ୱେରେ, ଟେକ୍ନିକାଲ ୱେରେ, ବିଶ୍ଳେଷଣାତ୍ମକ ଭାବରେ, ଗବେଷଣାତ୍ମକ ଭାବରେ ପ୍ରତ୍ୟେକ କଥାକୁ ଆମେ ଗ୍ରହଣ କରିବା ଉଚିତ। ଖାମଖିଆଲି ଭାବରେ କୌଣସି କଥାକୁ ଗ୍ରହଣ କରିବା ଉଚିତ ନୁହେଁ, କାରଣ ପୃଥିବୀର କୌଣସି ଘଟଣା ଖାମଖିଆଲିରେ ଚାଲି ନାହିଁ। ଯେପରିକି ଧାନରୁ ଚାଉଳ, ଆଖୁରୁ ଗୁଡ଼ ବା ଚିନି, ଆକାଶରେ ଉଡ଼ୁଥିବା ଉଡ଼ାଜାହାଜ, ଟ୍ରେନ ଯେଉଁ ସବୁ ଚାଲିଛି, ଏସବୁ କୌଣସି ଖାମଖିଆଲିରେ ଚାଲି ନାହିଁ, କୌଣସି ମନ୍ତ୍ରରେ ଚାଲି ନାହିଁ। ଏଗୁଡ଼ାକ ଗୋଟିଏ ଗୋଟିଏ ବୈଜ୍ଞାନିକ ପଦ୍ଧତିରେ ହିଁ ଚାଲିଛି। ଏଥିରେ କୌଣସି ଦ୍ୱିମତ ନାହିଁ। ତେଣୁ ଜୀବନକୁ ସୁଖ, ସମୃଦ୍ଧ ଓ ସଶକ୍ତ କରିବା ପାଇଁ ଆମକୁ ନିହାତି ଦ୍ୱିତୀୟ ପୃଥିବୀ ଓ ଅଦୃଶ୍ୟ ପୃଥିବୀ ବିଷୟରେ ଅବଗତ ହେବାର ଆବଶ୍ୟକତା ରହିଛି। ସମସ୍ତେ ଚେଷ୍ଟା ଜାରି ରଖିବା ଉଚିତ ଅଦୃଶ୍ୟ ପୃଥିବୀରୁ ବଞ୍ଚି ଦ୍ୱିତୀୟ ପୃଥିବୀ ଆଡ଼କୁ ଅଗ୍ରସର ହେବା। ଦ୍ୱିତୀୟ ପୃଥିବୀରେ ଯେତେବେଳେ ଆମେ ପହଞ୍ଚିବା, ତାହାକୁ ଆମେ ହିଁ ସେଠାରେ ବୈକୁଣ୍ଠ ବୋଲି ଉପଲବ୍ଧ କରିବା। ଏଠାରେ ହିଁ ନର୍କ, ଏଠାରେ ହିଁ ବୈକୁଣ୍ଠ। ମୃତ୍ୟୁ ପରେ ନର୍କ ବୈକୁଣ୍ଠ କେତେ ଦୂର ସତ୍ୟ, ତାହା କାଳ୍ପନିକ ନା ବାସ୍ତବ, ଏହାକୁ ଏଠାରେ ବିଚାର କରିବା ସମୀଚୀନ ନୁହେଁ। ସମସ୍ତଙ୍କୁ ଧନ୍ୟବାଦ। ମୁଁ ଡକ୍ଟର ଅଶ୍ୱିନୀ କୁମାର ରାଉତ, ସହକାରୀ ପ୍ରଫେସର, ଗଣିତ ବିଭାଗ।